ଆମେ ମାର୍କେଟ ଯିବୁ ବାହାରିଛୁ, ରେଡ଼ି ହେଇନି, ଖାଲି ଡ୍ରେସ୍ଟା ପିନ୍ଧିଦେଇଛି। ତ ମ୍ୟାଙ୍ଗୋ ସେକ୍ ବନେଇବି, ମ୍ୟାଙ୍ଗୋ ସେକ୍ ଖାଇ ସାରିଲା ପରେ ଆମେ ମାର୍କେଟ ବାହାରିବୁ। ମ୍ୟାଙ୍ଗୋ ସେକ୍ ଖାଇ ସାରିଲା ପରେ ମାର୍କେଟ ବାହାରିବୁ। ଏଠି ଆମ୍ବ କାଟି ନେଇଛି, ତ କେମିତି ବନଉଛି କରିସାରିଲେ ଦେବି। ଏଠି ହେଲା ଆମ୍ବ ନେଇଯାଇଛି, ଛୋଟ ଛୋଟ କାଟି ନେଇଛି। ଏଥିରେ ମିଲ୍କ ପାଉଡ଼ର, ଅମୁଲ ପାଉଡ଼ର ଦେଇଛି, ଆଉ କ୍ଷୀର, ଚିନି, ଆଇସ୍କୁପ୍ ପକେଇମି, ଆଇସ୍କ୍ରିପ୍ ଆମ୍ବ ସବୁ ପକେଇଦେମି। ଏବେ ଗ୍ରାଇଣ୍ଡ କରିନେ। ତ ତିନି ଜଣଙ୍କର ମ୍ୟାଙ୍ଗୋ ସେକ୍ ପୁରା ରେଡ଼ି, ତିନି ଜଣଙ୍କର ମ୍ୟାଙ୍ଗୋ ସେକ୍ ପୁରା ରେଡ଼ି। ଏଟା ଧନର, ଏଟା ଏଙ୍କର, ଏଟା ମୋର। ଏ ମୋର ମ୍ୟାଙ୍ଗୋ ସେକ୍, ସେଟା ସିଏ ପିଉଛନ୍ତି ସେଠି। ଧନ କାଇଁ ସେ ଗ୍ଲାସ୍କୁ ଧରିକି କେତେ କଷ୍ଟରେ ଉଠିଛି ଦେଖନି, ପହିଲା ପହିଲା ଆସ୍ତେ ଆସ୍ତେ ବସିକି ପୁଅ, ମୁଁ ତା ଲକ୍ଷ୍ୟ ନାହିଁ ତାର, ସେ ତ କେତେ ବସେଇ ବସେଇ ଗ୍ଲାସ୍ଟାକୁ ଉଠିଛି। ବାପ ପୁଅ ମା ଚୁଆ ବସିକି ପିଉଛି ସେଠି, ବାପ ପୁଅ ମା। ନନା କେମିତି ଲାଗୁଛି, କେମିତି ଲାଗୁଛି କେମିତି ଲାଗୁଛି? ହେଲମେଟ ନେ, ହେଲମେଟ ତୁ ନେ, ନବେ ଆଗ ଠିଆ, ଆଗ ଠିଆ, ଏଇ ଠିଆ। ତ ମାର୍କେଟ ବାହାରିଛୁ ଆମେ, ମାର୍କେଟ ବାହାରି ପଡ଼ୁଛୁ। ଧନ ଅନାନି, ଅନା ଏଠିକି, ଅନା। ତ ଟାଇମ୍ ଆସିକି ଛଅଟା ହେଇଯାଇଛି, ଛଅଟା, ହଁ ପୁରା ଛଅଟା ତେଇଶ। ମାର୍କେଟ ମାଛ ଯେଉଁଠୁ ନିଏ ସେଠି ମାଛ ଦୋକାନୀ ଆଜି ଆସିନି, କେହି ବି ଆସିନାହାନ୍ତି, ଦୁଇଟା ମାତ୍ର ଆସିଛି। ଦେଶୀ ମାଛ ମିଳୁଛି, କରାଣ୍ଡି ମାଛ ଦେଶୀ, ପୁରା ବଡ଼ ବଡ଼ କିଲେ ନେଇଯିବ। ତ ଆମେ ମାଛ ବି ଏବେ ଆଣିସାରିଲୁ, ସେ ମାଛ ସେଠି କାଟୁଛନ୍ତି, ମାନେ ଛିଡ଼ା ହେଇଛନ୍ତି। ମୁଁ ଏବେ ପରିବା ନେଇଯିବି ଏଇଠୁ, କାହିଁକିନା ତାଙ୍କୁ ପରିବା ଆଣିବା ପାଇଁ ଆସିନି, ମୋତେ ନେଇ ତ ପଡ଼ିବ। ଭେଣ୍ଡି ନେଇଗଲି, ମାର୍କେଟରୁ ଆସିଗଲି, ହାଲତେ କୋଭଳିଆ ହେଇଯାଇଛି, ପୁରା ଏକୋଇଶ ପଡ଼ି ହେଇଛି। ତ ମାର୍କେଟରୁ ଜିନିଷ ସବୁ କିଣି ଆଣିଛି, ଏପରେ ଆଜି ନୂଆ ଉଠିଥିଲା ଜହ୍ନି, ଆମ୍ବ, ଭେଣ୍ଡି, ଏ ଦୁଇ ପ୍ରକାର ମାଛ ଅଛି ଏଠି। ତ ଏବେ କାଟି କୁଟି ମାନେ ଡ୍ରେସ୍
चेंज करिवि ड्रेस चेंज कर सला परे माछ कटा कटी आरंभ हबो बडा माछ काटी आंची जे छोटा हां दउजी दउजी पु आंब खाइ बोली मम्मा मम्मा कोन खाइ आंब खाइ हां कोन खाइ कोन खाइ कोन कोन खाइ हां दउजी आउटे आंब खाउची आंब प्लेट रे सर देलानी मु बोली पकेलानी आंब खाइगी फिनिश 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 कर दे जो शोना कौन आला फिनिश कर दे जो हो थैंक यू आओ नो तो मैं माछ केड़े सरी आला ये माछ एको रखे देमी खाली धन पे गुटे पीस भाजीबी आ एको आज रांदी देमी ये बेसी दिन रहिबनी ये रही जीव दी तीन तीन दिन रही जीव डब्बा रे पूरे रखे के पड़ियो ये काटी उठे मो कमर बथा हैला बिंधिलानी एठी ये चिकन पकड़ा नहीं के आस्तिले से खाउ चंदे एति मो पई रखे दे के जाई चंदे त मो खाइबी ଖାଉଛନ୍ତି ମୋ ପାଇଁ ସେଠି ଅଛି ଦେଖେଇଦେଲେ ଚିକେନ କଷା ଚିକେନ ପକୋଡ଼ା ଚଟନି ତମେ ସେଠି ପାଣି ପକେଇକି ଚିକେନ ପକୋଡ଼ା ନେଇକି ପାଣି ନେଇକି ନୁଙ୍ଗୁରାମି ଚାଲିଛି ଆର ଅଛି ମୁଁ ଏଇଠି ଖାଇଦେଉଛି କ'ଣ କ'ଣ ଚିକେନ ପକୋଡ଼ା ଖାଉଛ ବାବା ପିଲା ବାବା ପିଲା ସେଟା ବାବା ପିଲା ସେ ପ୍ଲେଟଟା ନେଇ ଆସି ନେଇ ଯାଉ ସେ ପ୍ଲେଟଟା ଏଠି ମାଛ ଭଜା ବସେଇଛି ଏ ମାଛ ଅଲଗା ସେ ମାଛ ବଡ଼ ବଡ଼ ବାଛି ଦେଇଛି ତାକୁ ଅଲଗା ତରକାରୀ କରିବି ଏକୁ ଖାଲି ଭଜା ହବ ଆଉ ଜଣେ ଏଠି ବଦମାସ କ'ଣ ଖାଉଛି କିସମିସ୍ ଖାଉଛି ଖାଉନୁ ଖାଇବୁ ଖା ନହେଲେ ରଖିଦେବି ଗୋଟେ କାଢ଼ି ଖା ଗୋଟେ କାଢ଼ି ଖା ଗୋଟେ କାଢ଼ି ଖା ଆଉ ଜଣଙ୍କର ଖାଇବା ସରିଗଲା ତା ଧନ ପାଇଁ ସେଇଟା ଭାଜିମି ଏଠି ଭଲ ମାନେ ପୁରା ଯେଉଁ ମାନେ ବଡ଼ ବଡ଼ ମାଛ ବାଛିକି ତାକୁ ଅଲଗା କରିଦେଇଥିଲି ତାକୁ ଅଲଗା ତରକାରୀ ରାନ୍ଧିବି ଏଠି ମାଛ ଭଜା ହେଇଯାଇଛି ଖାଲି ମସଲା ପଡ଼ିବ ଏଠି ଧନର ମାଛ ଭଜା ହେଇଗଲା ସେଠି ଅଛି ସେ ମାଛ ଗୁଡ଼ା କାଲି ରଖିଦେବି ଆଜି ଏବେ ଖାଇ ହେବନି ଏବେ ଏକୁ ମସଲା ଦେଇକି ଭାଜିଲା ପରେ ଏକୁ ଖିଆ ହେବ ଏକୁ ରନ୍ଧା ହେବ ଅଣ୍ଡା ତରକାରୀ ଅଛି ଚିକେନ୍ ତରକାରୀ ବି ଅଛି ଅଳ୍ପ ଚିକେନ୍ ଅଛି ସେଇ ମାଛଟା ହେବ ଖାଲି ଖଟା ହେବ ଖଟା ପାଣି ଖାଲି ଢାଳିମି ହେଇଗଲା ସବୁ ରେଡି ଖାଇବା ବାକି ଅଛି ଆଉ ହେଇସାରିଲା ପରେ ଖାଇବା ହେବ ଭାତ ଧନ ଖାଉଛି ତା'ର ପୁରା ଛିଞ୍ଚିଟା ମିଚିଟା କରି ତରକାରୀ ଅଣ୍ଡା ତରକାରୀ ଭାତ ସେ ବେଲାରେ ଖାଉଛନ୍ତି ଚିକେନ୍ ମାରିକି